ସମୃଦ୍ଧି ପଥରେ ଆଗେଇ ଚାଲିଛି ଭାରତବର୍ଷ। ଦେଶ ଆଗେଇବା ସହ ପ୍ରଗତି ପଥରେ ବଢି ଚାଲିଛି ଓଡ଼ିଶା ବୋଲି କହି ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିବି ପିଟୁଥିବା ବେଳେ ସାଧାରଣ ଜନତାଟିଏ ଠକି ଚାଲିଛି। ଆଜି ବି ଓଡ଼ିଶାର ଅନେକ ସ୍ଥାନ ରହିଛି ଯେଉଁଠାରେ ବସବାସ କରୁଥିବା ଲୋକମାନେ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ଏପରିକି ରାଜସ୍ୱ ଗାଁ ହୋଇଥିଲେ ମଧ୍ୟ ଅଦ୍ୟାବଧି 2011 ମସିହା ଏସ୍ସିସିସି ଲିଷ୍ଟରେ ଗ୍ରାମବାସୀଙ୍କ ନାଁ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ଅଧୀନସ୍ଥ କାଶିଆବେଡ଼ା ଗ୍ରାମର 2 ୱାର୍ଡରେ। ଏଠାରେ 1000 ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ 200 ଏସ୍ଟି, 100 ଏସ୍ସି, 200 ଓବିସି ଏବଂ 8 ଜଣ ଜେନେରାଲ ଲୋକ ରହୁଥିବା ଲିଖିତ ଦେଇଥିବା ଅଭିଯୋଗରେ ଜଣାଇଛନ୍ତି, ଯାହାକୁ ନେଇ ପୂର୍ବରୁ 2 ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆନଯିବାରୁ ବୁଧବାର ଦିନ 200 ଉର୍ଦ୍ଧ୍ୱ ମହିଳା ସାରସକଣା ବ୍ଲକ ପହଞ୍ଚି ବ୍ଲକ ଘେରାଉ କରିବା ସହିତ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଗ୍ରାମର ବାସିନ୍ଦାମାନେ ବିଗତ 8 ଧରି ସରକାର, ସରକାରୀ ଦଳୀୟ ନେତା, ଅଧିକାରୀମାନଙ୍କ ଆକ୍ରୋଶର ଶିକାର ହୋଇ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ସହିତ ସରକାରୀ ସୁବିଧାରୁ ବଞ୍ଚିତ ରହି ଆସୁଛନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲାପାଳ ଓ ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ନ କରନ୍ତି, ତେବେ ଗ୍ରାମବାସୀମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲିଖିତ ଭାବେ ଜିଲ୍ଲାପାଳ ଓ ନିର୍ବାଚନ କମିଶନରଙ୍କୁ ଚେତାବନୀ ଦେଇଛନ୍ତି। ଝାଡ଼ପୋଖରିଆରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ। ହଁ ଠିକ ଅଛି, ମୁଁ ଏଇଟା ରଖିଲି। କେତେ ଭିତରେ ଆସିବ ସେଇଟା ହିଁ କହୁ। ଆମେ କହୁଛୁ ଏଠି ଯଦି ଆମେ ବଞ୍ଚିତ କରିବା ଆମ ଭୋଟ ପାଇଁ ସାମିଲ ହେବା, ଆଉ ଯଦି ଏଟା ନ କରିବା ସମୟରେ ଆମେ ସାମିଲ ହେବାନି ଭୋଟ। ସେଦିନ ବଞ୍ଚିତ କରୁନା ଆମେ ତାହେଲେ ସାମିଲ ହେବା, ନହେଲେ ଭୋଟରେ ଆମେ ସାମିଲ ହେବାନି।